ପିଇସା ହଁ ପିଲାମାନେ କହୁଥିଲେ ଭୋଜି ଭୋଜି କରିବା ଟିକେ ତାଙ୍କ ସହିତ କଥା ହଉନ ବୁଝିଲେ ଲୋକ ଆମେ ମନା କରୁଛୁ। ହଁ ପିଲାମାନେ ଯଦି କହୁନ କରିବା ନା ଆଉ। ହଁ ପିଲାମାନେ କୁହ କୁହ କଣ କହୁଛ ଟିକେ କହିଲ। ହଁ ହଁ ସାଲଡ଼ଟା କେମିତି ହବନି? ସେଇଟା ମେନ୍ ଜିନିଷ। ସେଇଟା ମେନ୍ ଜିନିଷ, ସେଇଟା ହବନି, ସେଇଟା ଆଗ ହବ ନା। ହଁ ହଁ ପିଲା ସାଲଡ଼ ହବ ନା ହବ। ଆଉ କୁହ ଆଉ କଣ? ହଁ ଦହି ବାଇଗଣଟି, ଦହି ବାଇଗଣଟା ହବନି ଯଦି ଦହି ବାଇଗଣ ବରା ହେଲା ଆମର ବାଇରେ ଚାଷ ହଉଛି ବାଇଗଣ, ଦହି ବାଇଗଣଟା ଆଗେ କରିବା। ହଁ କଣ କହୁଛ ପିଲାମାନେ? ହଉ ପିଲାମାନେ କୁହ। ଡାଲମା ପ୍ରଧାନ ଜିନିଷ। ଆଳୁ ପିଆଜ ପକେଇ ଫୁଟଣ ଦେଇକି ଗାନ୍ଧିକି କରିବା ଡାଲମା। ଭାତ ଖାଇବା ଯେମିତି। ହଁ ହଁ ଡାଲମାଟା ହବ ନା। ହଁ ଆରେ ପଇସାଟା କିଏ ଦବ? ପଇସା ହଁ ଆଉ କୁହ କୁହ। ଓଉ ରାଇତା ନା ତୋ ନା ଘଇଟା ବ ପଇସା ପତ୍ର ନାହିଁ, ଆଇଲା ହାରି ଓଉ ରାଇତା। ପଇସା ଆଇଲା ଓଉ ରାଇତା କରିବାକୁ। ଆଉ ଓଉ ରାଇତା